ଆଜି ଆମେ ସମତଳ ଆକୃତି ଏବଂ କଠିନ ଆକୃତି ସମ୍ବନ୍ଧିତ ଉଦାହରଣ ଦେଖିବା ନିମ୍ନଲିଖିତ ଆକୃତିଗୁଡ଼ିକୁ ସେଗୁଡ଼ିକର ମାପ ଅର୍ଥାତ୍ ଡାଇମେନ୍ସନ୍ସ ଅନୁସାରେ ଶ୍ରେଣୀଭୁକ୍ତ କର ଏବଂ ଆକୃତିଗୁଡ଼ିକୁ ଚିହ୍ନଟ କର ଏଠାରେ ପ୍ରଥମ ଦ୍ୱିତୀୟ ତୃତୀୟ ଏବଂ ପଞ୍ଚମ ଆକୃତିରେ ଦର୍ଶାଯାଇଥିବା ଆକୃତି କିଛି ସ୍ଥାନ ନେଉଥିବା ପରି ଜଣାପଡ଼ୁଛି ଆମେ ଦେଖିପାରୁଛେ ଯେ ତିନୋଟି ମାପ ଅଛି ଯେପରି ଦୈର୍ଘ୍ୟ ପ୍ରସ୍ଥ ଓ ଉଚ୍ଚତା ଏଥିପାଇଁ ଆମେ କହିପାରିବା ଯେ ସେହି ଆକୃତିଗୁଡ଼ିକ କଠିନ ଆକୃତି ଅର୍ଥାତ୍ ସଲିଡ୍ ସେପ୍ସ ବା ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ୍ ସେପ୍ସ ବା ଥ୍ରୀ ଡି ସେପ୍ସ ଅଟେ କିନ୍ତୁ ଚତୁର୍ଥ ଷଷ୍ଠ ଏବଂ ସପ୍ତମ ଆକୃତିରେ ଦର୍ଶାଯାଇଥିବା ଆକାର ଗୋଟିଏ ସମତଳରେ ଅବସ୍ଥିତ ଅଟେ ଏଥିରେ ଦୈର୍ଘ୍ୟ ଏବଂ ପ୍ରସ୍ଥପରି ଦୁଇଟି ମାପ ତ ଅଛି କିନ୍ତୁ ତୃତୀୟ ମାପଟି ନାହିଁ ତେଣୁ ଆମେ କହିପାରିବା ଯେ ଏହି ଆକୃତିଗୁଡ଼ିକ ସମତଳ ଆକାର ବା ଦ୍ୱିମାତ୍ରିକ ଅର୍ଥାତ୍ ଟୁ ଡାଇମେନ୍ସନାଲ୍ ସେପ୍ ବା ଟୁ ଡି ସେପ୍ ଅଟେ ପରବର୍ତ୍ତୀ ଉଦାହରଣ ଦିଆଯାଇଥିବା ଆକୃତି କେତୋଟି ଟୁ ଡି ଆକୃତି ଦ୍ୱାରା ନିର୍ମିତ ହୋଇଛି ଦିଆଯାଇଥିବା ଆକୃତି କିଛି ସ୍ଥାନ ନେଉଛି ଆମେ କହିପାରିବା ଯେ ଏହି ଆକୃତିର ତିନୋଟି ମାପ ଅର୍ଥାତ୍ ଦୈର୍ଘ୍ୟ ପ୍ରସ୍ଥ ଓ ଉଚ୍ଚତା ଅଛି ତେଣୁ ଦିଆଯାଇଥିବା ଆକୃତିଟି ଏକ କଠିନ ଆକୃତି ବା ତ୍ରିମାତ୍ରିକ ଆକୃତିର ଅଟେ ଏହି ଆକୃତି বিভিন্ন সমতল পার্শ্বর তেয়ারি হয়েছি যা আমি দ্বিমাত্রিক আকৃতি অর্থাৎ টু ডি সেপস বলে দিয়া যাই আকৃতিটি কতোটি টু ডি আকৃতি গঠিত হয়েছি তা এঠারে আপকু এই সমস্ত টু ডি আকৃতি গণনা করা হব আ যে এই আকৃতিটি এক আয়তাকার টু ডি আকৃতি এবং ଚାରୋଟି ତ୍ରିକୋଣୀୟ ଟୁ ଡି ଆକୃତିରେ ତିଆରି ହୋଇଛି ତେଣୁ ଏହି ଆକୃତିଟି ମୋଟ ଏକ ଯୁକ୍ତ ଚାରି ସମାନ ପାଞ୍ଚଟି ତ୍ରିମାତ୍ରିକ ଆକୃତି ଅର୍ଥାଟ ଟୁ ଡି ଆକୃତି ଦ୍ୱାରା ତିଆରି ହୋଇଛି ତେବେ ଆଜି ଆମେ ସମତଳ ଆକୃତି ଏବଂ କଠିନ ଆକୃତିଗୁଡ଼ିକ ସହ ସମ୍ବନ୍ଧିତ କିଛି ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସହ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ କିଛି ସାଧାରଣ ତ୍ରୁଟି ଦେଖିବା